ଆଜିଠୁ ଫାଷ୍ଟାଗ ନିୟମରେ ବଡ଼ ପରିବର୍ତ୍ତନ। ନୂତନ ନିୟମ ହେଲା ଲାଗୁ। ଏଥିପାଇଁ ଲୋକମାନେ ସେମାନଙ୍କର ଫାଷ୍ଟାଗ ଆକାଉଣ୍ଟରେ କିଛି ପରିବର୍ତ୍ତନ କରିବା ଆବଶ୍ୟକ। ଯଦି ଆପଣ ଏହି ନିୟମଗୁଡ଼ିକର ଉଲ୍ଲଂଘନ କରନ୍ତି, ତେବେ ଆପଣଙ୍କର ଫାଷ୍ଟାଗ କଳା ତାଲିକାଭୁକ୍ତ ହେବ। ଫାଷ୍ଟାଗ ପାଇଁ ସବୁଠାରୁ ବଡ଼ ନିୟମ ହେଉଛି କେୱାଇସି ପ୍ରକ୍ରିୟାକୁ ଅପଡେଟ୍ କରିବା। ନ୍ୟାସନାଲ ହାଇୱେ ଅଥରିଟି ଅଫ୍ ଇଣ୍ଡିଆର ନୂତନ ନିୟମ ଅନୁଯାୟୀ, 5 ବର୍ଷ କିମ୍ବା ତାଠାରୁ ଅଧିକ ଥିବା ଫାଷ୍ଟାଗ ଆକାଉଣ୍ଟଗୁଡ଼ିକୁ ବଦଳାଇବା ଆବଶ୍ୟକ। ଏଥିପାଇଁ ଫାଷ୍ଟାଗ ବ୍ୟବହାରକାରୀଙ୍କୁ ତାଙ୍କ ଖାତାର ବୀମା ତାରିଖ ଯାଞ୍ଚ କରିବାକୁ ପଡ଼ିବ। ସେହିଭଳି ସେହି ଫାଷ୍ଟାଗ ଆକାଉଣ୍ଟଗୁଡ଼ିକ ଯାହା 3 ବର୍ଷରୁ ଅଧିକ ପୁରୁଣା, ସେମାନଙ୍କର କେୱାଇସି କୁ ପୁନର୍ବାର କରିବା ଆବଶ୍ୟକ। ଆପଣଙ୍କର ଫାଷ୍ଟାଗ ଆକାଉଣ୍ଟ ଆପଣଙ୍କ ଗାଡ଼ି ଏବଂ ଗାଡ଼ି ମାଲିକଙ୍କ ଫୋନ ନମ୍ବର ସହିତ ସଂଯୁକ୍ତ ହେବା ଉଚିତ। ଏହା ସହିତ ଗାଡ଼ି ପଞ୍ଜୀକରଣ ନମ୍ବର ସହିତ ଆକାଉଣ୍ଟକୁ ଲିଙ୍କ କରିବା ମଧ୍ୟ ଆବଶ୍ୟକ। ସେହି ବ୍ୟକ୍ତିମାନେ ଯେଉଁମାନେ ଅଗଷ୍ଟ 1 ତାରିଖରେ କିମ୍ବା ପରେ ନୂତନ ଗାଡ଼ି କିଣୁଛନ୍ତି, ସେମାନେ